ସାଙ୍ଗ ମାନେ ଆଜିର ଭିଡ଼ିଓ ପୁରା କମାଲ ଧମାଲ ବବାଲ ହେଇଯିବ। ଆଜିର ଭିଡ଼ିଓ ବହୁତ ଖାସ ଆର୍ ଇଣ୍ଟରେଷ୍ଟିଂ ହେ। ସାଙ୍ଗ ମାନେ ଆପଣ ମାନେ ଏଛନୁ ଏଇ ଭିଡ଼ିଓକେ ଲାଇକ୍ ସେୟାର ସବସ୍କ୍ରାଇବ କରନି ଆର୍ ତମର ସାନ ଭାଇକେ ଫୁଲ ସପୋର୍ଟ କର। ସାଙ୍ଗ ମାନେ ଆଜି ମୁଁ ଆଇଛେ ବରଗଡ଼ର ଜାରିଙ୍ଗ ବଜାରକେ। ଆପଣ ମାନେ ଦେଖିପାରୁଛନ୍ ଇନର ଭିୟୁ ମୋର ପଚାରେ ଦିଶୁଛେ ଆପଣ ମାନଙ୍କୁ ଦେଖୁଥିବା ଗାଇଦାମପୁର ବଜାର ଲାଗିଛେ ଆର୍ ଇନୁ ଦେଖ ପୁରା ଷ୍ଟାର୍ଟ ହେଇଛେ ଇନର ଇ ମାର୍କେଟ ଆର୍ ମୁଇଁ ମାର୍କେଟର ଷ୍ଟାର୍ଟିଂ ପଏଣ୍ଟରେ ଅଛେ। ତ ଚାଲ ଏଇ ଭିଡ଼ିଓର ଦେଖମା କାଣା କାଣା ମିଳୁଛେ ଏଇ ବଜାରରେ ଆର୍ କାଣା ଟାଇମିଂ ଅଛେ କେନ୍ ଦିନ ବାରରେ ବସୁଛେ କେତେବେଳେ ବସୁଛେ ସବୁ କିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାମି। ତ ଭିଡ଼ିଓରେ ଆଗକେ ବଢ଼ୁଁ। ତ ଯେଉଁ ଆମେ ଏଇ ମାର୍କେଟ ଭିତରେ ଯିମା ଦେଖମା କାଣା କାଣା ମିଳୁଛେ ଆଉ କାଣା କେନ୍ତା ରେଟ୍ ଅଛେ। ତ ଆପଣ ମାନେ ଦେଖୁନ୍ ଛେଲ କେନ୍ତା ପୁରା ଦେଖ ପୁରା ଗୋରା ଗୋରା ଦେଖ ପୁରା କେଡ଼େ ସାଇଜ ଦେଖ ଇଟା କାଣା ଏଇଟା ତ ଛେଲ ହେ ଆର୍ ଇଟା ତାର ସାଇଜ ଦେଖ ମୋର ହିସାବରେ କିଛି ନାଇଁ ହେଲେ ବି ଇଟା 20-25 କେଜି ହେବା। ତ ଆର୍ ଗୋଟେ ଦେଖୁନ ଇନେ ଇଏ ହେବ ଏଇଟା କେନ୍ କେନ୍ ପ୍ରଜାତିର ଛେଲ କିଏ ଏନେ ଦେଖ ବଢ଼େଇ ବଢ଼େଇ ଗୋଟେ ଛେଲଟେ ଇଏ ବୁଆ ବୁଆ ତାର ସିଂ ଆର୍ ତାର କାନ ଦେଖ ଏଇଟା କେଡ଼େଟେ ହେଇଯାଇ ଇଟା ଫୁଟେ ବାଗିର ହେବା ଏଇଟା ତାର ଗୋଟେ କାନ ଇଟା ଗୋଟେ ଦେଖ ବଢ଼େ ହେଭିଟେ ଅଛି। ତ ଏନ୍ତା ହିସାବରେ ଇନେ ଛେଲର ବଜାର ପୁରା କେଡ଼ନି କେଡ଼େଟେ ଲାଗିଛେ। ତ ଏଇଟା ଗାଡ଼ି ବି ଲୋଡ଼ ହେଇଗଲାନ ଏଇଟା ଯିବାର ଲାଗି ଗାଡ଼ି ବାଟେ ଏଇଟା ଯାଉଛି ଦେଖ ଇ ଛେଲକେ ଦେଖୁନ୍ କେଡ଼େଟେ ସାଇଜ ଦେଖ ମାନେ ତାର ସାଇଜ ଦେଖ କେଡ଼େଟେ ଅଛେ ଲେକିନ୍ ତାର ସିଂ ଦେହ କେତେ ଛୋଟ ଅଛେ କାନ ଦେଖୁଛ ତା କେଡ଼େଟେ ଅଛେ ଦେଖୁଛ ମସ୍ତ ଦିଶୁଛେ ଧଳା କଲର ମୋତେ ବହୁତ ଭଲ ଲାଗ୍ସି। ତ ଆପଣମାନେ ଏନ୍ତା ହିସାବରେ ଦେଖିପାରୁଛନ୍ କେତେ ଗଦା ଇନେ ଦେଖୁନ୍। ତ ଚାଲ ଆମେ ପହଲା ଏଇ ଛେଲର ରେଟ୍ ବିଷୟରେ ଆମେ ଜାଣିବା। ଆଜ୍ଞା ଏଇଟା ଯେନ୍ ତୁମେ ଏଇ ଛେଲଟା ଆଣିଛ ଏଇଟା ଦେଖ ଏଇଟା ବଢ଼େଇଟେ ହେଇଛି ପୁରା ଧୋପ ବହୁତ ବଢ଼ିଆ ଲାଗୁଛେ। ପାଖାପାଖି ଏଇଟା କେତେ ଓଜନ ହେବା ଏଇଟା 40 କେଜି ବେଲେ ଏଇଟା ପାଖାପାଖି ତୁମେ ଏଇଟା କେତେ ରେଟ୍ ରଖିଛ ଏଇଟା 11,000 ବେଲେ କାଣା ରେଟ୍ ଫିକ୍ସ କରୁଛ କି କମ୍ ବେଶୀ ହେଉଛି ମୁଲାଲେ ହେଉଛି ହଉ ଇଏ ନାଇଁ ଠିକ୍। ସାଙ୍ଗମାନେ ଦେଖ ଛେଲର ସାଇଜ ଦେଖ ଏଇଟା ପାଖାପାଖି କହିଲେ ଏଇଟା 40 କେଜି ହେବା ଆର୍ ଏଇଟା 11,000 ବୋଲୁଛନ୍ ଲେକିନ୍ ଫିକ୍ସ ନୁହେଁ ସେ ଆପଣମାନେ ଆସୁନ୍ କମ୍ ବେଶୀ ହେବା। ଆର୍ ଗୋଟେ ଇନେ ଦେଖମା ଆସ ଇନେ ବି ଦେଖ ମସ୍ତ ଦିଶୁଛେ ପୁରା ଦେଖ କଲା ପୁରା ଦେଖ ସେମ୍ପୁ ଦୁଇଟା ପୁରା ଗୁଧେଇ ଗୁଧେଇ ରଖିଛନ୍ ବାକି ଲାଗୁଛେ ପୁରା ପୁରା ଚିକନ ଦିଶୁଛେ। ଆଜ୍ଞା କେତେ ବଡ଼ ଛେଲା ଆଇଛନ୍ ହଁ ଇଏ ଘିନି ଆଇଛ ବିକି ଆଇଛ କେତେ ବଡ଼ ଆଇଛ ବେଲେ ଏଇଟା କିନ୍ ଗାଁରୁ ଆଣିଥିଲ ବିଜେପିରୁ ଆଇଛ ବେଲେ ଏଇଟା ଗୋଟେ ଗୋଟେ କେତେ ଓଜନ ହେବା ଏଇଟା ଏଇଟା 25-20 ହେବା ନାଇଁ କାଣା ରେଟ୍ କେନ୍ତା ରଖିଛ 12,500 କେନ୍ତା କମ୍ ବେଶୀ ହେବା କି ଫିକ୍ସ ହେଇଯିବା ନାଇଁ ଠିକ୍। ତ ଆସ ଇନେ ପଚରାମା ମେଢ଼ିର କାଣା ରେଟ୍ ଅଛେ ଆଜ୍ଞା ଜୁହାର ଆଜ୍ଞା ଆଜ୍ଞା କେନୁ ଏଇଟା ବିକି ଆଣିଛନ୍ ବୁର୍ଲାରୁ ଏଇଟା କେତେ ବଡ଼ ଆଣିଛନ୍ ଦ୍ୱିପଟ ତ ଆଜ୍ଞାଙ୍କର ଏଇଟା ଦ୍ୱିପଟ ବିକି ଆଣିଛନ୍ ଏଇଟା ଦେଖ ମେଢ଼ି ତ ଆଜ୍ଞା କେନ୍ତା ଏଇଟା ଆର୍ ଆର୍ ଦ୍ୱିପଟ ବେଲେ ଆଜ୍ଞା କେନ୍ତା ରେଟ୍ କେନ୍ତା ରଖିଛନ୍ 9,500 କେତେ କେଜି ହେବା ଏଇଟା ଗୋଟେ ଗୋଟେ ଏଇଟା 22 କେଜି ହେବା ବହୁତ ବଢ଼ିଆ ଅଛି ଶସ୍ତା ଅଛି ଇଆଡ଼େ ଖାଲି ଗରାର ଏଇଟା ଏଇଟା ବଜାର ଲଗେଇଛନ୍ ତ ହେନେ ଗୋଟେ ଦେଖ କେଡ଼େ ଗରାଟେ ଯେଉଁ ପଚରାମା ଇଏ ହେବ ଆଗ ତାର ପାକେ ଯିବା ଲାଗି ଡର ଲାଗୁଛି ତାର ସିଂ ଦେଖ କେଡ଼େ ଅଛି ଆଜି ଆଜ୍ଞା ଜୁହାର ଆଜ୍ଞା ଆଜ୍ଞା ଇଏ କେତେ ବଟ ବିକି ଆଣିଛ 25 ପଟ ବେଲେ ଇ କାଣା ଇ ଗରାରେ କେତେ ଓଜନ ହେବା ଆଜ୍ଞା 60 କେଜି ହେବା 60 କେଜି କାଣା ଇତାର ରେଟ୍ କାଣା ରଖିଛ ଆମ 18,500 ବେଲେ କାଣା ଫିକ୍ସ କରିଛ କି କମ୍ ବେଶୀ କରବ ଏଇଟା ବେଲେ ଲୋକ ଆଇଲେ ମାନେ ମୁଲାମୁଲି କରିଲେ କମ୍ ବେଶୀ ହେବା ବୋଲ ଠିକ୍। ତ ଚାଲ ଅଛି ମୁଇଁ ଆପଣମାନଙ୍କୁ ଦେଖଉଛେ ଦେଶୀ କୁକୁଡ଼ା ଆର୍ ବତକ ଆରେ ଦେଶୀ କୁକୁଡ଼ା ତ ସରିଗଲା ନ ବାଗିଲୁ ଆଜ୍ଞା ଦେଶୀ କୁକୁଡ଼ା ସରିଗଲା କେନ୍ତା ଏତ୍କି ନ ଆରେ ତ ଏତ୍କି ନ କୁକୁଡ଼ା ରହିଲେ ସବୁ ସରିଗଲେ ନା ଆଜ୍ଞା କହୁଛନ୍ ଆଜ୍ଞା ଦେଶୀ କୁକୁଡ଼ା କେନ୍ତା ପିସ୍ ହିସାବ ବିକୁଛନ୍ କି ଓଜନ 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 ପିସ୍ ଆର୍ ଓଜନ କେନ୍ତା ରେଟ୍ କେନ୍ତା ରଖିଛନ୍ କେଜି ହିସାବେ ଆର୍ ପିସ୍ ହିସାବେ କୁକୁଡ଼ା ଜାନିକି ନାଇଁ ଆର୍ ଇନେ ଏଇଟା କାଣା ରଖିଛନ୍ ଆଜ୍ଞା ଇଟା ବତକ ଇଟା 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 କେନ୍ ଭେରାଇଟି ଆଜ୍ଞା ଏଇଟା 30
ଖାକି କେ ମେଲନ୍ ରେ ଆଚ୍ଛା ବେଲେ ଇଟା ମାନେ କେତେ ଓଜନ ହେବ ଇଟା କେଜି 200 କେଜି 200 କାଣ ରେଟ ରଖିଛ କେଜି 200 ଆସିବ ଓଜନ ଓଜନ ଆ ରେଟ କାଣ ରଖିଛ 250 250 ନେ ତ ଏଛନେ କା ଆମେ ଯାଉଛୁ ଲାଷ୍ଟ ଗାଇଦାମୋର ମଜା ନିକେ ସେନେ ଦେଖମା କେନ କେନ ଭେରାଇଟି ର ଗାଇଦାମୋର ମାନେ ମିଲୁଛେ ଆଉ କାଣ ରେଟ ଅଛେ ଆଜ୍ଞା ଜୁହାର ଆଜ୍ଞା ଇଟା କେନ ବିକି ଆଇଛନ୍ ଆପଣ ଇଟା କେନ ପ୍ରଜାତି ରେ ଇଟା ଗାଇ ଇଟା ଇଟା କେନ ଜାତି ରେ ଏବେ ଜର୍ସି ହେଇନି ହେଲେ କାଣ ଏଇଟା ରେଟ୍ କାଣ ରଖିଛ 35,000 ବେଲେ କେନ୍ତା କମ୍ ବେଶୀ ହେବା କେନ୍ତା କି ଫିକ୍ସ ହେବା ମାନେ କମ୍ ବେଶୀ କହିଲେ ହେବା ନାଇଁ ବୋଲ ଠିକ୍ ତ ସାଙ୍ଗମାନେ ଦେଖ ଇଟା 35,000 ବୋଲୁଛନ୍ ଲେକିନ୍ ଇଟା ବି କମ୍ ବେଶୀ ହେବା ରେଟ୍ ଫିକ୍ସ ନାଇଁନ ଆର୍ ଦେଖମା ଆର୍ କେନ୍ ମାନେ ମାନେ ଜାତିର ଗାଏ ମାନେ ସବୁ ଅଛି ଆପଣଙ୍କୁ ଦେଖଉଛେ ତ ଇଟା ଗୁଟେ ଦେଖୁନ୍ ଇଟା ଗୁଟେ ଅଲଗା ଜାତିର ବାଗି ଲାଗୁଛି ଆଜ୍ଞା ଇଟା କେନ୍ ଜାତିର ଗାଏ ଇଟା ହଁ କାଣ ଇଟା ରେଟ୍ କାଣ ରଖିଛ କେନ୍ତା କମ୍ ବେଶୀ ହେବା କି ଫିକ୍ସ ହେ ଆଚ୍ଛା ତ ଇନେ ଦେଖୁନ୍ ଗୁଟେ ଭଲ ପ୍ରଜାତିର ଗୁଟେ ଗାଏଟେ ଦେଖବାକେ ମିଳିଲା ଆଜ୍ଞା ବିକି ଆଣିଛନ୍ ଆଜ୍ଞା ଜୁହାର ଆଜ୍ଞା କେନ ଆଜ୍ଞା ଆପଣ ଇଟା ବିକି ଆଣିଛନ୍ ସର୍ଗିପାଲିରୁ ବେଲେ ଇଟା କେନ୍ ଜାତିର ଆଜ୍ଞା ଇଟା ଗାଏ ସାଉଥ କାଁ ବୋଲେ ବେଲେ କାଣା ଇଟା ରେଟ୍ କେନ୍ତା ରଖିଛନ୍ ଆପଣ 22,000 ବୋଲୁଛନ୍ ବେଲେ କେନ୍ତା ପୁରା ଫିକ୍ସ ହେଇକି କମ୍ ବେଶୀ ଫିକ୍ସ ନାଇଁ ଠିକ୍ କହିବାଟା ଏନ୍ତା ହେ ବୋଲ ମାନେ ଲୋକ ଆଇଲେ ମୁଲାଲେ କମ୍ ବେଶୀ ହେ ବୋଲ 500,000 କି 2,000 କମ୍ ଯାଇଛି ଠିକ୍ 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 ତ ଇଟା ଜୁଡ଼ି ହିସାବେ ଇଟା ଦେଖ ବୁଲୁଛନ୍ 22,000 ଫିକ୍ସ ନୁହେଁ ସେ ଆପଣମାନେ ଆସୁନ୍ ମାଲିକ ଆଜ୍ଞା ଘର ସାଙ୍ଗେ କଥାବାର୍ତ୍ତା ଲାଗୁନ୍ କମ୍ ବେଶୀ ବି ହେବା ଆର୍ ଦେଖୁନ୍ ମାନେ ପୁରା ଗୁରସ୍ ଦେବାର କଣ୍ଡିସନ୍ରେ ଅଛି ଆପଣମାନେ ନେଲେ ଯତ୍ନ ନେଲେ ହେଲା ଆଜ୍ଞା ଜୁହାର ଆଜ୍ଞା ଆଚ୍ଛା ଆଜ୍ଞା ଏ ରସିଦ ଯେନ୍ କଟା ହେଉଛି ଯେନ୍ ମାନେ ଆଣୁଛନ୍ ତାଙ୍କର ଲାଗି କଟା ହେଉଛି ଯେନ୍ ମାନେ ନେଉଛନ୍ ତାଙ୍କର ଲାଗି କଟା ହେଉଛି ନେଉଛି ତାଙ୍କ ଲାଗି କଟା ହେଉଛି ନାଇଁ ବେଲେ ଆଜ୍ଞା ଟିକେ ବତାବେ ଏଇ ବଜାରଟା କେନ୍ ଦିନ ଖାସ୍ ଲାଗୁଛି ମଙ୍ଗଳବାର ଦିନ ଦିନେ ତ ଖାଲ ମାନେ ଖାସ୍ ମଙ୍ଗଳବାର ଦିନେ ନାଇଁ ଆର୍ ମାନଙ୍କର ଟାଇମିଂ କାଣ ସକାଳର 5 ନୁ 2 ନାଇଁ ଠିକ୍ ଠିକ୍ ବହୁତ ବହୁତ ଧନ୍ୟବାଦ ଆଜ୍ଞା ହଉ ତ ସାଙ୍ଗମାନେ ମୁଇଁ ବାହାରସି ଆଜିର ଛୋଟ ଭିଡ଼ିଓରେ ଏତ୍କି ଆର୍ ଆପଣମାନେ ଦେଖିଲେ ଇ ବଜାରରେ କାଣ କାଣ ମିଳୁଛେ ସବୁକିଛି ଆପଣମାନଙ୍କୁ ଦେଖେଇଛେ କାଣା କେନ୍ତା ରେଟ୍ ଅଛେ କେନ୍ ଦିନ ବଜାର ବସୁଛେ କେତେ ଟାଇମ୍ରେ ବସୁଛେ ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଇଁ ଦେଖେଇଛେ ତ ଆପଣମାନଙ୍କୁ କେନ୍ସି ବି ପ୍ରୋଗ୍ରାମ୍ ଲାଗି ଦରକାର ବିହାଘର ଲାଗି ହଉ କି କେନ୍ସି ବି ଯଦି ପ୍ରୋଗ୍ରାମ୍ ଲାଗି ଦରକାର ନିଜର ଘରେ ପୁଷବାର ଲାଗି ବି ଦରକାର ଯେନ୍ଥିର ଲାଗି ବି ଦରକାର ଆପଣମାନେ ଇନେ ଆସୁନ୍ ବହୁତ ଶସ୍ତାରେ ମିଳୁଛେ ତ ଆପଣମାନେ ଗୋଟେ ପ୍ୟାରାସ କମେଣ୍ଟ କରି ବତାବେ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗିଲା ହଉ ତ ସାଙ୍ଗମାନେ ଆଜିର ଛୋଟ ଭିଡ଼ିଓରେ ଏତ୍କି ବାଏ ବାଏ।